ନମସ୍କାର, କ୍ରାନ୍ତି ବାର୍ତ୍ତାକୁ ଆପଣମାନଙ୍କୁ ସ୍ୱାଗତ। ସେପଟେ ଜଗତସିଂହପୁର କେନ୍ଦ୍ରାପଡ଼ା ଜିଲ୍ଲାରେ ଜଳ ପ୍ରଦୂଷଣ ହେତୁ କୈବର୍ତ୍ତ ସମାଜର ଜୀବନ ଜୀବିକା ହେଇପଡ଼ିଛି ଦୁଃସହ। କୁଜଙ୍ଗରୁ ଆମର ସ୍ୱତନ୍ତ୍ର ପ୍ରତିନିଧିଙ୍କର ଏହି ରିପୋର୍ଟଟି ଆସନ୍ତୁ ଦେଖିବା। ସଙ୍କଟରେ କୁଜଙ୍ଗ କୈବର୍ତ୍ତ। ପୁରାତନ କୁଜଙ୍ଗ ରାଜ୍ୟର ଐତିହ୍ୟ ବହନ କରୁଥିବା ଶତାବନ କିତା ନଦୀ ଆଜି ପ୍ରଦୂଷିତ ଅବସ୍ଥାରେ ପ୍ରତୀୟମାନ। ଅଞ୍ଚଳରେ ବୃହତ କେମିକାଲ ଶିଳ୍ପ ଇଫ୍କୋ, ପିପିଏଲ୍, ଏସ୍ଆର୍, କାର୍ବନ, ଆଇଓସିଏଲ୍ ପ୍ରଭାବରେ କୁଜଙ୍ଗର କୈବର୍ତ୍ତ ସମ୍ପ୍ରଦାୟ ନିଜର କୌଳିକ ବୃତ୍ତି ହରାଇ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବିକା ନିର୍ବାହ କରୁଛନ୍ତି। ଉକ୍ତ ଶିଳ୍ପ ସମୂହରୁ ନିର୍ଗତ କେମିକାଲ ନଦୀ ଜଳରେ ମିଶିବା ଦ୍ୱାରା ଜଳ ସମୂହ ପ୍ରଦୂଷିତ ହେବା ସଙ୍ଗେ ସଙ୍ଗେ ଜଳ ଜୀବମାନେ ଅକାଳ ମୃତ୍ୟୁବରଣ କରୁଛନ୍ତି, ଯାହାର ପ୍ରଭାବରେ ସମ୍ପୂର୍ଣ୍ଣ ରୂପେ କୈବର୍ତ୍ତ ସମାଜର ଜୀବିକା ଉପରେ ପ୍ରତିଫଳିତ ହେବାରେ ଲାଗିଛି। ବାହାର ରାଜ୍ୟରୁ ତଥା ଅଞ୍ଚଳର ମାଫିଆମାନେ ଅନାଧିକାର ଭାବେ ସତାବନ କିତା ନଦୀରୁ ଜବରଦସ୍ତ ମାଛ ମାରୁଥିବା ସହିତ ଇଫ୍କୋ, ପିପିଏଲ୍ରୁ ନିର୍ଗମ ଜିପ୍ସମ୍ ନଦୀକୁ ବ୍ୟାପକ ପ୍ରଦୂଷିତ କରୁଛି। ଅତୀତରେ କୈବର୍ତ୍ତମାନଙ୍କ ଦ୍ୱାରା ଗଠିତ ଦୁଇ ଗୋଟି ସଂଗଠନର କର୍ମକର୍ତ୍ତା ତଥା ଆଗଧାଡ଼ିର କିଛି ନେତା କମ୍ପାନୀମାନଙ୍କର ହାତବାରିସ ସାଜି ସାଧାରଣ ଗରିବ କୈବର୍ତ୍ତଙ୍କ ଜୀବିକା ମାରିବାରେ ସହାୟକ ହେଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେବାରେ ଲାଗିଛି। ଏହି ମର୍ମରେ ଆସନ୍ତା 14 ତାରିଖ ପଣା ସଂକ୍ରାନ୍ତି ଦିନ ରାମନଗରସ୍ଥ ମା ରାମଚଣ୍ଡୀ ପୀଠଠାରେ ଏକ ସବିଶେଷ ଆଲୋଚନା କରିବା ପାଇଁ ସମାଜସେବୀ ପ୍ରଭାତ ସାହୁ, କୈବର୍ତ୍ତ ନେତା ରଞ୍ଜନ ମାଝୀ, ସର୍ବେଶ୍ୱର ସାମଲ, ପ୍ରମୋଦ ବେହେରା, ଗୋପବନ୍ଧୁ ବେହେରା, ବାବୁ ଦଳେଇ, ଗାଣ୍ଡୁ ପରିଡ଼ା, ଦେବେନ୍ଦ୍ର ସାମଲ, ପ୍ରକାଶ ବେହେରା, ଦୁର୍ଯ୍ୟୋଧନ ସାମଲ ପ୍ରମୁଖ ମିଳିତ ଭାବରେ ନିଷ୍ପତ୍ତି ଗ୍ରହଣ କରିବା ସହିତ 99 ମୌଜା କୈବର୍ତ୍ତ ସମାଜର କୌଳିକ ବୃତ୍ତି ରକ୍ଷା ପାଇଁ ସରକାରଙ୍କ ଠାରେ ଦାବି କରିଛନ୍ତି। ନଈରେ ପଡ଼ିଆରୁ ମାଛ, କଙ୍କଡ଼ା ଆଉ ଇଏ ସବୁ ମରି ଯାଉଛନ୍ତି। ଆଉ ଦେଖନ୍ତୁ ଜାହାଜ ଲାଗିକି ଲୋଡ଼ ହେଉଛି ଆମ ମହାନଦୀରେ। ଆଉ ଏ ଯେଉଁ ଜିସମ ଲୋଡ଼ ହେଉଛି ଦେଖନ୍ତୁ ଜାହାଜରେ, ଏଇ ଦେଖନ୍ତୁ ଟ୍ରକ୍ ହାଇବା ଲୋଡ଼ ହେଉଛି। ଏ ମାଫିଆ ଦଲାର ମାନେ ସବୁ ଆସିକି ବାହାର ଦେଶରୁ ଏଠି କଣ୍ଟେନର ଇଏ କରି ଆଉ ଏମିତି ସବୁ ନଈଟାକୁ ନଷ୍ଟ କରିଦେଲେ। ଗରିବ ଲୋକ ସବୁ ମରିକି ଆଙ୍କର ସକାଶେ ଗରିବ ଲୋକ ସବୁ ଜାଲ ପାଇପାରୁନାହାନ୍ତି। ମାଛ ଏଇ ମରିକି ଭାସୁଛି ଦେଖନ୍ତୁ, ଏଇ ପାଣିରେ ଏଇ ମାଛ ମରିକି ଭାସୁଛି, ଏଇ ମାଛ ମରିକି ଭାସି ଚାଲି ଯାଉଛି। ସିଡ଼ି ପାଣି ଛାଡ଼ିକି ମାଛ ବି ମରିଯାଉଛନ୍ତି। ଆମେ ଗୋଟେ ଜୀବିକା ଜାଲ ବାହି ନିଜେ ଆମେ ଜାଲ ବାହି ଆସୁଛୁ, ଟଙ୍କାଟା ବି ରୋଜଗାର କରୁଛୁ। ଚୈତ୍ର ପୁଣି କରିବୁ କେମିତି? ଦେଖ ଆପଣ ଚାଲ ଦେଇ ଦେଖ, କମ୍ପାନୀ କରାକ ମାଛ ଖାଲି ଏସିଡ଼ି ପାଣି ଖାଇକି ମରିଛନ୍ତି। ଆଉ ଜାଲ ତ ମାଛ ହେଉନି, ମାଛ ତ ମରିଯାଉଛନ୍ତି। ମୁଁ ଆଣକୁ ପଶୁନି, ମୁଁ ଏତିକି କହୁଛି।